ହ୍ୟାଲୋ ସାଙ୍ଗମାନେ, good morning, sorry, good evening। ତ ଦେଖିପାରୁଥିବେ ଆମର ଆଜି କ'ଣ ହେଇଛି ଡିନରରେ। ତ ଆପଣମାନଙ୍କୁ ଦେଖେଇବି। ଆଜି ଆମ ପାଖରେ ପଇସା ପତ୍ର ନାହିଁ, ତ ସେଥିପାଇଁ ଆମେ ଡିନରରେ କ'ଣ ଖାଉଛୁ ଆପଣମାନଙ୍କୁ ଦେଖେଇବି। ତ ଏମିତି ତ ବେଲେ ବେଲେ ହୁଏ ଆଉ ସମସ୍ତଙ୍କର ଭାଗ୍ୟରେ ଏମିତି ବେଲେ ବେଲେ ହୁଏ। ତ ସବୁବେଳେ ଠିକ୍ ଖାଇବା ମିଲେନି, ଠିକ୍ ରହିବା ମିଲେନି, କେବେ କେବେ ଦୁଃଖରେ ରହିବାକୁ ପଡ଼େ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆଜି ମୁଁ କ'ଣ ଆଇଟମ୍ ବନେଇଛି। ଆଉ ସେ ଆଇଟମ୍ ଦେଖିକି ଆପଣଙ୍କୁ ଦୁଃଖ ଲାଗିବ ନା ଖୁସି ଲାଗିବ, ମୁଁ ଜାଣିପାରୁନି। ତ ଖାଇବା ପୂର୍ବରୁ ଦେଖିପାରୁଥିବେ, ହଁ, ମୁଁ ଦେଖେଇବି, ଚାଲନ୍ତୁ। ସେ ଆମର ପଖାଳ ଭାତ ତ ନୁହଁ, ଗରମ ଭାତ ପେଜ ସହିତ ରଖା ହେଇଛି। ଆଉ ଏଠି ଅଛି ଆଉ ସାଲାଡ଼ କଟା ହେଇଛି। ଆଜି କିଛି ପଇସା ପତ୍ର ନାହିଁ, କିଛି ନାହିଁ। ଆମେ ପୁରା ମାନେ 2 ଦିନ ହେଲା ଏମିତି ଖାଉଛୁ। କ'ଣ କରିବା, ପଇସା ପତ୍ର କମେଇବାକୁ ବାହାରେ ଆସିଛେ, ବଟ୍ ଏମିତି ଖାଉଛେ। ତ ଦେଖିପାରୁଥିବେ, କିଛି ନାହିଁ, ପିଆଜ ଆଉ ଡାଲି ଛଡ଼ା ଆଉ କିଛି ଅଲଗା ସାମାନ ନାହିଁ। ତ ସେଥିପାଇଁ ଏମିତି ଖାଇବା ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ପସନ୍ଦ ତ ଆସିବନି, ତଥାପି ପସନ୍ଦ କରିବାକୁ ପଡ଼ିବ। ନଥିଲା ସମୟରେ କ'ଣ କରିବା? ଦେଖିପାରିଲେ କେମିତି ଖା ହେଉଛି ଆଉ ବହୁତ ଟେଷ୍ଟି ହେଇଛି। ମାନେ କାଙ୍କୁଡ଼ି ସହିତ ସାଲାଡ଼, ଆମର ଟମାଟୋ ଲାଗିଛି ଆଉ କଞ୍ଚା ଲଙ୍କା, ଲୁଣ ଟିକେ ପକେଇକି, ମାନେ ଭାତରେ କିଛି ନାହିଁ, ଖାଲି ପାଣି ଟିକେ ଢାଲିକି ଏମିତି କଷ୍ଟ କରିବାକୁ ପଡ଼ୁଛି ବେଲେ ବେଲେ। ତ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଦେଖା ହେବ ପୁଣି ଥରେ ଟେଷ୍ଟି କ'ଣ ଅଛି। ତ ଏକ କାକୁଡ଼ି ସହିତ ବଢ଼ିଆ, ବହୁତ ବଢ଼ିଆ। ତ ଚାଲନ୍ତୁ, ଦେଖିପାରୁଛନ୍ତି ପୁରା ହାଣ୍ଡିଟା ଖାଲି। ଆଉ ଏମିତି ଖାଇଲି ଆଜି ମୁଁ, ମାନେ କେବେ ଏତେ ଖାଇନଥିଲି, ତଥାପି ଏତେ ଭଲ ଲାଗିଲା। ଏଇ ତ ଆମ ଗରିବଙ୍କ ଜିନ୍ଦଗି। ତ ବହୁତ ବଢ଼ିଆ ଲାଗିଲା। ସାଲାଡ଼ ବି ପୁରା ଚାଟିକି ଖାଇଦେଲି। ମାନେ ପାଣି ଟିକେ ଅଛି, ପିଇଦେବି ଏବେ ଆଉ ପୁରା ଶାନ୍ତିରେ ଶୋଇପଡ଼ିବି। ମାନେ ଆପଣମାନେ ଦେଖିପାରିଲେ, ମୁଁ ଆପଣମାନଙ୍କୁ ଡେକ୍ଚି ଦେଖେଇଲି, ମାନେ ପୁରା ଖାଲି ଏମିତି ଚାଟି ଚାଟି ମାନେ ଖାଇ ଦେଇଛି। ତ ବହୁତ ବଢ଼ିଆ ଲାଗିଲା। ଆଉ ଦୁଇ ପିସ୍ ଅଛି, ଏବେ ଟିକେ ପାଣି ପିଇବାର ବାକି ଅଛି। ଟିକେ ଖଣ୍ଡେ ପାଣି ଅଛି, ଦେଖିପାରୁଛନ୍ତି। ଆଉ ପୁରା ଡେକ୍ଚି ଖାଲି। ଏଇ ହେଉଛି ଆମ ଗରିବଙ୍କ ଜିନ୍ଦଗି। ଯେଉଁଟା ଯଦି ଆପଣମାନଙ୍କୁ ମିଳେ, ସେଇଟା ଆମେ ଆଡ଼ଜଷ୍ଟ କରିକି ଖାଇକି ଶୋଇପାରିବୁ ଶାନ୍ତିରେ। ଆଉ ଏଇଟା ବଢ଼ିଆ ଲାଗୁଛି। ମାନେ ଏମିତି ଶାନ୍ତିରେ ଖାଅ ଆଉ ଖୁସିରେ ରୁହ ଆଉ ମସ୍ତ ନିଦ ଆସିବ। ଆଉ ଭଗବାନ ଯେତିକିରେ ଦେଇଛନ୍ତି, ସେତିକିରେ ଖୁସି। ଆଜି ଆମ ପାଖରେ ପଇସା ନାହିଁ ବୋଲି ଆମେ କାହାକୁ ମାଗିପାରିନୁ କି କିଛି କରିପାରିନୁ। ଆମକୁ ଯେତିକି ମିଳିଲା, ସେତିକି ଖାଇଛୁ। ଆଉ ଯଦି ଆପଣମାନଙ୍କୁ ବି ଏମିତି ଆଡ଼ଜଷ୍ଟ ଭଲ ଲାଗେ ଆଉ ପସନ୍ଦ ଲାଗେ, ତ ଭିଡ଼ିଓଟାକୁ ଲାଇକ୍ ତ କରିବେ ନିଶ୍ଚିନ୍ତ, କମେଣ୍ଟରେ ବି ଜଣାଇବେ। ମାନେ ଆପଣମାନଙ୍କୁ ଆଡ଼ଜଷ୍ଟ କରିବାରେ ମାନେ ଭଲ ଲାଗେ ନା ଏମିତି ଦୁଃଖରେ ଆଡ଼ଜଷ୍ଟ କରନ୍ତି? ମୁଁ ତ ଖୁସିରେ ଆଡ଼ଜଷ୍ଟ କରିଦେଲି ଆଜି, ବହୁତ ଖୁସି। ମାନେ ପେଟ ଭରିଗଲା, ଏବେ ନିଦ ବି ଆସିବ। ତ ଚାଲନ୍ତୁ, ବର୍ତ୍ତମାନ ଭାଇ ଟିକେ ପାଣିକୁ ପିଇଦେବ। ପିଇ ଦେଇ ସାରିଲା ପରେ ଆପଣମାନଙ୍କୁ ଦେଖାହେବ ପୁଣି ଥରେ। ଟାଟା। ତ ଫାଇନାଲି ସାଙ୍ଗମାନେ, ପାଣି ପିଆ ବି ଫିନିଶ୍। ଆଉ ରାତିରେ ଏମିତି ଖାଇବାକୁ ପଡ଼ୁଛି। ତ ବହୁତ ବଢ଼ିଆ ଲାଗିଲା, ଖୁସି ବି ଲାଗିଲା। ଯାହା ହଉ, କାଙ୍କୁଡ଼ିଟେ ଥିଲା, ସେତିକିରେ ଯଥେଷ୍ଟ ଆଡ଼ଜଷ୍ଟ ହେଇଗଲା। ତ ଏବେ ବର୍ତ୍ତମାନ ଭାଇ ଶାନ୍ତିରେ ଶୋଇପାରିବ। ତ ସାଙ୍ଗମାନେ, ଫାଇନାଲି ମୋର ଖାଇବା ସରିଯାଇଛି। ଆଉ ଏଇ ହପ୍ତାରେ କ'ଣ ନା ଘରେ ଟିକେ ଅତି ଆବଶ୍ୟକ ପଇସା ଥିଲା। ତ ଆମର ଯେତେ ଖାଇବା ପାଇଁ ରଖୁ ଆଉ ସବୁ ପଇସା ଘରେ ଟ୍ରାନ୍ସଫର୍ କରିଦେଉ। ତ ସେ ଖାଇବା ପାଇଁ ବି ରଖା ହେଇଥିଲା, ସେଇ ପଇସା ବି ମଧ୍ୟ ଟ୍ରାନ୍ସଫର୍ କରାହେଇଛି। ତ ଘରେ ଖୁସ୍, ଆମେ ଖୁସ୍। ଆମେ ଯେମିତି ହେଲେ ଖାଇକି ବଞ୍ଚିଯିବା। ତ ଚାଲନ୍ତୁ, ଭାଇର ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଇ ବର୍ତ୍ତମାନ ଅଛି, ଦେଖିପାରୁଥିବେ କେମିତି ରୁମ୍ରେ ରହିବାକୁ ପଡ଼ୁଛି। ନା ଖଟ ଅଛି ନା କ'ଣ ଅଛି, ସବା ତଳରେ ଶୋଇବାକୁ ପଡ଼ୁଛି, ଦେଖିପାରୁଥିବେ। ଆଉ ଚାରିପଟରେ ସିଟ୍ର ଘର ହେଇଛି। ଏଇଟା ବର୍ତ୍ତମାନ ଭାଇ ଅଛି କେରଳରେ। ତ ଚାଲନ୍ତୁ, ଏତିକି, ଟାଟା। ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ହା ହା।